ବାବୁ ଆସିଲେ ଆଉ ଭାଷଣ ଦେଇ ଚାଲିଗଲେ। କଣ ନା ମୋହନ ସରକାରରେ ଓଡିଶାର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଆଜ୍ଞା କି ଦ୍ରୁତ ଗତିରେ ଆଗେଇ ଚାଲିଛି? ଯୋଉଠି ବୁଢା ବାପାକୁ ବୁଢୀ ମାକୁ ଭତ୍ତା ଟିକେ ମିଳିପାରୁନି, 3 ମାସ ହେଇଗଲାଣି ଭତ୍ତା ଠିକ ସେ ମିଳିପାରୁନି, ଆଉ ସେଠି କଣ ବିକାଶ ଚାଲିଛି? ନା ଏମାନେ ମିଛରେ କହିଛନ୍ତି ଯେ ସାର୍ ଆମର ସବୁ ଠିକ ଠାକ ଅଛି, ଏହା ବୋଧେ କହିଥିବେ, ନହେଲେ ମୋଦି ଆଉ କାହିଁକି ଭାଷଣ ମାରିଛନ୍ତି? ଦ୍ରୁତ ଗତିରେ ବିକାଶ ଚାଲିଛି। ଆଜ୍ଞା କାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ଯୋଉଠି ବାପା ମା ବୁଢା ବାପା ବୁଢୀ ମାକୁ ଭତ୍ତା ଟିକେ ମିଳିପାରୁନି, ଆଉ ସେଠି ପୁଣି ଦ୍ରୁତ ଗତିରେ ଆଗେଇ ଚାଲିଛି ବିକାଶ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆମ ସ୍କୁଲ ପିଲାଙ୍କର ବହିରେ ସବୁ ଭୁଲ ଛପା ହେଇଯାଇଛି। ଆଉ ଭୁଲ ଛପା ହେଲା ପରେ ସଂଶୋଧନ କରିବେ। ସରକାର କହୁଛନ୍ତି କଣ ନା ସଂଶୋଧନ କିଛି ନାହିଁ, ତମେ କଣ କର ନା ସେଇଠି ଆଡଜଷ୍ଟ କରିଦିଅ, ତମେ ଟିକେ କରପ୍ସନ କରିକି ଟିକେ ଚଲେଇ ଦିଅ। ଆଚ୍ଛା ତମ ପାଖରେ କଣ ଟଙ୍କା ନାହିଁ? ଆଉ ଯଦି ଟଙ୍କା ଅଛି ତାକୁ ନେଇକି ତମେ ଟିକେ ସଂଶୋଧନ କରିକି ପୁଣି ବହି ଛାପୁନ। ଯଦି ବହି ଛାପିଦବ ଆମେ ଜାଣିବୁ ଯେ ହଁ ଭଲ ତମେ କରୁଛ, ଛାତ୍ରଛାତ୍ରୀଙ୍କ ଜୀବନ ଆଉ ଭବିଷ୍ୟତ ତମେ ଉଜ୍ଜଳ କରୁଛ। ଆଉ ସେଥିପାଇଁ ଯଦି ଟଙ୍କା ନଥିବ, ଆଉ ଟଙ୍କା ଯଦି ନଥିବ ଆଉ ତମର ବିକାଶ କୋଉ ଦିଗରେ ଆଗେଇ ଚାଲିଛି? ଆଉ ଗୋଟେ କଥା, ମୋଦି ବାବୁ ଜାଣିଛନ୍ତି କି ନାଇଁ କି ଏମାନେ ଜଣେଇ ନଥିବେ। ଆଉ ଗୋଟେ କଥା କହିବୁ ମୋଦି ସାର୍ ଆପଣଙ୍କୁ, ଯେ ଯୋଉ ଭାଷଣ ଦେଲେ ଯାହା ଦେଲେ ଆମେ କାହିଁ ବିକାଶ କଣ ହେଇଛି ଆମେ ଟିକେ ଚାଖି ନେଉ କି ପରଖି ନେଉ। ଓଡିଶାବାସୀ 2 ବର୍ଷ ହେଇଗଲା ବିକାଶ ଟା କଣ ଆମେ ଜାଣିନୁ, କିନ୍ତୁ ହଁ ଆମେ ଜାଣିଥିଲୁ ଯେ 50,000 ଆପଣ ଭାଉଚର ଦେବେ ବୋଲି କହିଥିଲେ, କିନ୍ତୁ 5,000 ଦେଲେ। ତାପରେ ଆମ ପ୍ରଭାତୀ ମ୍ୟାଡାମ କହିଲେ କଣ ନା ସମସ୍ତେ ଲକ୍ଷପତି ହେଇଗଲେ, ତାପରେ ଏବେ କହିଲେ କଣ କୋଟିପତି ହେଇଗଲେ। କିନ୍ତୁ ଲକ୍ଷପତି କିଏ ହେଲା, କୋଟିପତି କିଏ ହେଲା, ଏପର୍ଯ୍ୟନ୍ତ ଆମେ ଦେଖିନୁ। କିନ୍ତୁ ବିନାଶ ଦେଖିଛୁ, ବିନାଶ ବହୁତ ଦେଖିଛୁ। ଆପଣ ଖାଲି ବିକାଶ କଥା କହିଲେ, ବିକାଶ କଥା ଓଡିଶାବାସୀଙ୍କୁ ପଚାରିଲେନି। ମୋହନ ବାବୁଙ୍କୁ ପଚାରିକି ଆପଣ ରିପୋର୍ଟ କାର୍ଡ କରିଦେବେ 2 ବର୍ଷର। ଓଡିଶାବାସୀଙ୍କୁ ପଚାରିବେ ଯେ ଆଜ୍ଞା ଆପଣଙ୍କର କଣ ବିକାଶ ହେଇଛି, ଓଡିଶାବାସୀ ଆପଣଙ୍କୁ ଠିକ ସେ ଉତ୍ତର ଦେବେ। କିନ୍ତୁ ବିନାଶ କଥା ଯଦି ପଚାରିବେ, ଓଡିଶାବାସୀ ନିଶ୍ଚିତ ଆପଣଙ୍କ ସାମ୍ନା ସାମ୍ନି ମୁହାଁମୁହିଁ ଜବାବଟା ଦେଇଦେବେ ଆପଣଙ୍କ ସାମ୍ନାରେ। ବୁଝିପାରିଲେନି? ବିନାଶ କଣ ହେଇଛି ନା ପ୍ରତ୍ୟେକ ଦିନ ଆଜ୍ଞା ମହିଳାଟିଏ ଦୁଷ୍କର୍ମ ହଉଛି, ପ୍ରତ୍ୟେକ ଦିନ ମୁଣ୍ଡ ଗଡୁଛି, ଆଇନ ଶୃଙ୍ଖଳା ଚୁଲିକି ଗଲାଣି। ଏସବୁ ଜିନିଷ ମୋଦି ବାବୁଙ୍କ କାନରେ ପଡିଛି ନା ନାଇଁ? ଆଉ ଯଦି ପଡିଛି ସେ ବିଷୟରେ ଟିକେ ଆଲୋଚନା କଲନି। ଆଉ ଖାଲି ବିକାଶ ବିକାଶ ବିକାଶ। ଆଜ୍ଞା ଆପଣଙ୍କର ସରକାର ଆମର ମୋହନ ବାବୁ କହିଛନ୍ତି ଯେ କେଜିରୁ ପିଜି ସମ୍ପୂର୍ଣ୍ଣ ମାଗଣା। ସମ୍ପୂର୍ଣ୍ଣ ମାଗଣା ଠିକ ଅଛି, ତମର କେଜିରୁ ପିଜି ସମ୍ପୂର୍ଣ୍ଣ ମାଗଣା, କିନ୍ତୁ ବହି ଭୁଲ କରିଦେଲ। ଆମ ତରଫରୁ ଆଉ ଓଡିଶାବାସୀଙ୍କ ତରଫରୁ, ମାନେ ଓଡିଶାବାସୀଙ୍କ ତରଫରୁ ଆଉ ଅଭିଭାବକ ମାନଙ୍କ ତରଫରୁ, ବାପା ମା ମାନଙ୍କ ତରଫରୁ ମୋଦି ବାବୁଙ୍କୁ ସବୁଠାରୁ ଗୋଟିଏ ପ୍ରଶ୍ନ କି ସାର୍, ଯେତେବେଳେ ଆପଣ କହୁଛନ୍ତି କି ମୋହନ ବାବୁ ଦ୍ରୁତ ଗତିରେ ଓଡିଶାର ବିକାଶ କରି ଆଗକୁ ନଉଛନ୍ତି, ସେଇଠି ଗୋଟିଏ ପ୍ରଶ୍ନ ରହିଲା ସାର୍, ଆପଣ ଖାଲି କୁହନ୍ତୁ ଯେ ମୋହନ ବାବୁ ବର୍ତ୍ତମାନ 2 ବର୍ଷ ପୂର୍ତ୍ତି ଅବସରରେ ବଡ ଘୋଷଣା କରିଥିଲେ କଣ ନା କେଜିରୁ ପିଜି ସମ୍ପୂର୍ଣ୍ଣ ମାଗଣା। ଆଚ୍ଛା ଯଦି କେଜିରୁ ପିଜି ସମ୍ପୂର୍ଣ୍ଣ ମାଗଣା ଠିକ ଅଛି, ପିଲା ଛାତ୍ରଛାତ୍ରୀ ପାଠ ପଢିବେ, ଭବିଷ୍ୟତ ଉଜ୍ଜଳ ହବ। କିନ୍ତୁ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଯୋଉ ବହିଟି ଆପଣ ଭୁଲ ଛାପିଲେ, ଯୋଉ ଛାପିଛନ୍ତି, ବର୍ତ୍ତମାନ କାହିଁକି କହୁଛନ୍ତି କି ତାକୁ ଆଡଜଷ୍ଟ କରିନିଅ, ତାକୁ କରେକ୍ସନ କରିକି ପଢ? ଆପଣ ତ କହିଥିଲେ ନା କେଜିରୁ ପିଜି, ମୋହନ ବାବୁ ଆପଣ କହିଥିଲେ ଯେ କେଜିରୁ ପିଜି ସମ୍ପୂର୍ଣ୍ଣ ମାଗଣା ପଢିବେ। ଆଉ ଯଦି ସମ୍ପୂର୍ଣ୍ଣ ମାଗଣା ପଢିବେ, ମୋଦି ବାବୁ ଆପଣ ବି ଟିକେ ଧ୍ୟାନ ଦିଅନ୍ତୁ, ଯଦି କେଜିରୁ ପିଜି ପିଲା ସମ୍ପୂର୍ଣ୍ଣ ମାଗଣା ପଢିବେ, ଆପଣଙ୍କର ଏତେ ମାନେ କାପାବିଲିଟି ଅଛି ବା କଣ ସେଟା ସାହସ ଅଛି, ବା ଆପଣ ଏତେ ଦୟାବାନ ଲୋକ, ତାହେଲେ ସାମାନ୍ୟ ବହିଟିଏ ପୁରା ଠିକ ଠାକ ଛପେଇକି ମାର୍କେଟକୁ ଛାଡୁନାହାନ୍ତି। ମୋହନ ବାବୁ କାହିଁକି ମନା କରୁଛନ୍ତି? ମୋଦି ବାବୁ ଏଇ ଜିନିଷଟା ଆପଣଙ୍କୁ କହିଛନ୍ତି ନା ନାଇଁ? ଆପଣଙ୍କୁ ଯଦି କହିଥିବେ ଆପଣ ନିଶ୍ଚୟ କହିଥିବେ କି ହଁ ନାଇଁ କରେକ୍ସନ କର। ଆଉ ଯଦି ଆପଣଙ୍କୁ ନ କହିଥିବେ, ଆପଣ କିଛି ଜାଣିନାହାନ୍ତି, ଖାଲି ଶୁଖିଲାଟାରେ ମିଛ କଥା ହାରା କହିକି ପଳେଇଲେ ଯେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯଦି ଛାତ୍ରଛାତ୍ରୀଙ୍କୁ କେଜିରୁ ପିଜି ମାଗଣା ପଢେଇବ, ତାହେଲେ ବହି ଗୁଡାକୁ ଠିକ ଠାକ ସଂଶୋଧନ କରିକି ପୁଣି ମାର୍କେଟକୁ ଛାଡ, ଆଡଜଷ୍ଟ କର। ଆରେ ଆଡଜଷ୍ଟ କଣ କରିବେ? ତମ କଥାରୁ ଯାହା ଜଣା ପଡୁଛି ତମ ପାଖରେ ବହି ଛାପିବା ପାଇଁ ଫଣ୍ଡ ନାହିଁ। ଆଉ ଯଦି ଫଣ୍ଡ ନାହିଁ, ତମେ କେଜିରୁ ପିଜି କେମିତି ମାଗଣା ପଢେଇବ? ତେଣୁକରି ମୋଦି ବାବୁ କାନ ଦେବେ, ମନ ଦେବେ, ଆଉ ସେ ଯୋଉ କେଜିରୁ ପିଜି ଆଉ ଦ୍ରୁତ ଗତିର ବିକାଶ ଉପରେ ଟିକେ ଧ୍ୟାନ ଦେବେ। ବୁଝିଲେନି ସାର୍? ଏମିତି ଆସନ୍ତୁ, ଏମିତି ଭାଷଣ ଦେଇ ଚାଲନ୍ତୁ, କିନ୍ତୁ ବିକାଶକୁ ଯେତିକି ଦୃଷ୍ଟିରୁ ଦେଖୁଛନ୍ତି, ବିନାଶକୁ ସେତିକି ଦୃଷ୍ଟିରେ ଦେଖନ୍ତୁ। ବୁଝିଲେ ନା ସାର୍? ବିକାଶ କିଛି ହେଇନି, ଯାହା ହେଇଛି ବିନାଶ ହେଇଛି। ଯଦି ପାରୁନାହାନ୍ତି, ଆପଣଙ୍କ ନେତା ମାନଙ୍କୁ ନ ପଚାରି, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ନ ପଚାରି ସାଧାରଣ ଜନତାକୁ ପଚାରନ୍ତୁ, ସିଏ ଉତ୍ତର ଦେବେ ବିକାଶ ହେଇଛି କି ବିନାଶ ହେଇଛି।
ସେପଟେ ତମ ବଡ ଇଞ୍ଜିନ, ଏପଟେ ତମ ସାନ ଇଞ୍ଜିନ। ତଥାପି ନବୀନ ବାବୁ ଯାହା କରିଥିଲେ ବହୁତ ଭଲ କରିଥିଲେ। ତମେ ଯାହା କରୁଛ ବିକାଶ ତ ନୁହଁ, ବିନାଶ ହିଁ କରୁଛ। ବୁଝିଲେ ସାର୍? ତେଣୁକରି ଦୟାକରି ଅନୁରୋଧ କରୁଛି ଭିଡିଓଟିକୁ ଦୟାକରି ଦେହକୁ ଟିକେ ଟିକେ ନେବେ, ମୋ କଥାକୁ କିନ୍ତୁ ଧରିବେନି। ନମସ୍କାର।